এইটি তো আইলা ଅଦା ରସୁଣ ପଇଲା ଅଦା ରସୁଣ ପଇଲା ଏବେ କଞ୍ଚା ପିଆଜ ପଡ଼ିବ ତାପରେ ଲଙ୍କା ପଇଲା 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 ତାପରେ ପଡ଼ିବ ହଳଦୀ ଗୁଣ୍ଡ ସବୁ ଆଇଁଷ ହଳଦୀ ପଡ଼ିବ ତାପରେ ମିଟ୍ ମସଲା ପଇଲା ଲଙ୍କା ପଇଲା ଡାଲଚିନି ପଇଲା ଟିକେ ପଇଲା ତା ଦେହରେ ଲୁଣ ସ୍ୱାଦ ଦେଖି ଲୁଣ ପଇଲା ସ୍ୱାଦ ଦେଖି ଲୁଣ ପଇଲା ତାପରେ କଞ୍ଚା ସୋରିଷ ତେଲ ଟିକେ ପଇଲା ତାପରେ ଏଟା ଗୋଳା ତାକୁ ମ୍ୟାରିନେଟ୍ କରି ରଖା ହେଲା এইটি তো ଆଇଲା ଅଦା ରସୁଣ ପଇଲା ଅଦା ରସୁଣ ପଇଲା ଏବେ କଞ୍ଚା ପିଆଜ ପଡ଼ିବ ତାପରେ ଲଙ୍କା ପଇଲା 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 ତାପରେ ପଡ଼ିବ ହଳଦୀ ଗୁଣ୍ଡ ସବୁ ଆଇଁଷ ହଳଦୀ ପଡ଼ିବ ତାପରେ ମିଟ୍ ମସଲା ପଇଲା ଲଙ୍କା ପଇଲା ଡାଲଚିନି ପଇଲା ଟିକେ ପଇଲା ତା ଦେହରେ ଲୁଣ ସ୍ୱାଦ ଦେଖି ଲୁଣ ପଇଲା ସ୍ୱାଦ ଦେଖି ଲୁଣ ପଇଲା ତାପରେ କଞ୍ଚା ସୋରିଷ ତେଲ ଟିକେ ପଇଲା ତାପରେ ଏଟା ଗୋଳା ତାକୁ ମ୍ୟାରିନେଟ୍ କରି ରଖା ହେଲା No, pues no sé, ¿sabes? ହଁ 15-20 ମିନିଟ୍ ଭିତରେ ହେବ ଆଉ ଏବେ ହେଲା ଆଉ 15-20 ମିନିଟ୍ ଭିତରେ ତରକାରୀ କମ୍ପ୍ଲିଟ୍ ହେବ ଆଉ ଧନିଆ ପତ୍ର ପଡ଼ିବ ଆଉ ଲାଷ୍ଟକୁ ଆଜି ଟମାଟୋ ପଇଲା ଲାଷ୍ଟକୁ